ସମସ୍ତଙ୍କୁ ପ୍ରଣାମ। ଆଜି ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ମା ଗାୟତ୍ରୀଙ୍କର ମନ୍ଦିର ନୂଆ ଭାବରେ ନିର୍ମାଣ କରାଯାଇଛି। ଏପଟେ ଝରାଡ଼ି ଅଞ୍ଚଳର ହେଲା ସବୁଠାରୁ ଶ୍ରେଷ୍ଠ ଏବଂ ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଲା ମା କୁଆରୀଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆଜି ନିବେଦନ କରୁଛି, ଏଇ ଯେଉଁ ଝରାଡ଼ି ଅଞ୍ଚଳରେ ଏଇ ଯେଉଁ ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ମା କୁଆଁରୀ, ଏପଟେ ନୂତନ ଭାବରେ ନବନିର୍ମିତ ମା ଗାୟତ୍ରୀଙ୍କର ସୁନ୍ଦର ଭବ୍ୟ ମନ୍ଦିର ତିଆରି ହେଇଛି। ତାର ପ୍ରାଙ୍ଗଣ ଭିତରେ ଏଇ ଯେଉଁ ପାଣି ଆପଣମାନେ ଦେଖୁଛନ୍ତି, ଏ ପାଣି ଆଜି ନୁହେଁ, ଆଜି ଦୀର୍ଘ 4 ବର୍ଷ 4 ମାସ ହେଲା ଏ ପାଣି ଏଇଭଳି ଏଠି ଜମା ହେଇକି ରହୁଛି। ଆମେ ବହୁତ ଚେଷ୍ଟା କରି ମଧ୍ୟ ଏ ପାଣିକୁ ଆମେ ସଫା କରିପାରୁନାହୁଁ। ତେଣୁ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଏ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୋ ନିବେଦନ, ତେଣୁ ଆମେ ସମସ୍ତେ ଚିନ୍ତା କରିବା ଯେ ଆମ ସମସ୍ତଙ୍କ ପାଇଁ, ଯେ ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ମା କୁଆଁରୀଙ୍କ ନିକଟକୁ ଆସୁଥିବା ସମସ୍ତ ଭକ୍ତବନ୍ଧୁ ଏବଂ ସମସ୍ତଙ୍କୁ ନିବେଦନ, ଏହାର କିପରି ଭାବରେ ସ୍ଥାୟୀ ସମାଧାନ କରାଯାଇପାରିବ। ଏଇ ଯେଉଁ ଆପଣମାନେ ପାଣି ଦେଖୁଛନ୍ତି, ଏ ପାଣି ଏମିତି ଭାବରେ ଟିକିଏ ଅଳ୍ପ ଟିକିଏ ବର୍ଷା ହେଲେ ଏ ପାଣି ଏପରି ଆଣ୍ଠୁ ଆଣ୍ଠେ ପାଣି ଜମା ହୋଇଯାଉଛି ଏବଂ ଏହାକୁ ବାହାରିବା ପାଇଁ କୌଣସି ସ୍ୱତନ୍ତ୍ର ଭାବରେ କିଛି ଆମେ ମାନେ ସ୍ଥାୟୀ ସମାଧାନ କରିପାରୁନାହୁଁ। ଏପଟେ ରାସ୍ତା ବହୁତ ଉଚ୍ଚ ହୋଇଯାଇଛି, ହେଲା ସେପଟେ କୌଣସି ନାଳ ବା ଡ୍ରେନ୍ର କୌଣସି ବ୍ୟବସ୍ଥା ନାହିଁ। ତେଣୁ ମୁଁ ନିବେଦନ କରିବି ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଭାଇ ବନ୍ଧୁ, ଆମ କୁଟୁମ୍ବ, ଆମ ପରିବାରର ସମସ୍ତ ଲୋକ ଏବଂ ସମସ୍ତ ଭକ୍ତିବନ୍ଧୁମାନଙ୍କୁ ଏହା କେମିତି ସ୍ଥାୟୀ ସମାଧାନ କରିପାରିବ। ତେଣୁ ଏ କଥାକୁ ମୁଁ ଆଶା କରିବି ଏ କଥାକୁ କେହି ଅନ୍ତତଃ ଭାବରେ ଦେହକୁ ନେବେ ନାହିଁ ଏବଂ ଆମ ସମସ୍ତଙ୍କର ପ୍ରଚେଷ୍ଟାରେ ଆମେ ଏଇ ଅଞ୍ଚଳର ଉନ୍ନତି କରିପାରିବା ଏବଂ ଆମେ ସମସ୍ତେ ଯଦି ଚେଷ୍ଟା କରିବା, ସମସ୍ତଙ୍କର ସଦିଚ୍ଛା ରହିବ, ତାହେଲେ ଏହାର ସମାଧାନ, ସ୍ଥାୟୀ ସମାଧାନ ନିଶ୍ଚିତ ଭାବରେ ହୋଇପାରିବ। ତେଣୁ ମୁଁ ନିବେଦନ କରୁଛି ଏବଂ ସମସ୍ତଙ୍କୁ ମା କୁଆଁରୀ ଏବଂ ମା ଗାୟତ୍ରୀଙ୍କର ଅପାର କରୁଣା ଆପଣମାନଙ୍କ ପାଖରେ ରହୁ, ଆମ ସମସ୍ତଙ୍କ ପାଖରେ ରହୁ। ତେଣୁ ଏତିକି ନିବେଦନ କରିବି। ତେଣୁ ସମସ୍ତଙ୍କୁ ମୋର ପୁନର୍ବାର ବିନମ୍ର ପ୍ରଣାମ ଏବଂ ଏହାର ସମାଧାନ ଆମେ ସମସ୍ତେ ମିଳିମିଶି କରିପାରିଲେ ନିଶ୍ଚିତ ଭାବରେ ଅଞ୍ଚଳର ଉନ୍ନତି ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।